ହ୍ୟାଲୋ ଛୁଆମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୀକ୍ଷା। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ କ୍ରିଏଟର୍ ଦୀକ୍ଷା 03କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ଆଜି ପଢ଼ିବାକୁ ଯାଉଛେ ପ୍ରଥମ ଶ୍ରେଣୀରେ ଥିବା ଝୁଲଣା 1 ବହିରେ ଥିବା ପ୍ରଥମ ପାଠର ନାମ ବା ପ୍ରସଙ୍ଗର ନାମ ଆମ ପରିବାର। ଏଠାରେ ପିଲାମାନେ, ତୁମେ ଗୋଟେ ଛବିକୁ ଦେଖିପାରୁଥିବ। ସେ ଛବି ଦେଖି ତୁମକୁ କହିବାକୁ ହେବ ଯେ କି ଏଠାରେ ଥିବା ସମସ୍ତ ସଦସ୍ୟମାନେ କେଉଁ କାମ କରୁଛନ୍ତି ବା କେଉଁ କାମରେ ଲିପ୍ତ ରହିଛନ୍ତି। ହଁ, ଦେଖିପାରିଲ? ବହୁତ ନିରୀକ୍ଷଣ କରି ତୁମକୁ ଦେଖିବାକୁ ହେବ। ଏଠାରେ ସର୍ବପ୍ରଥମେ ଜେଜେବାପାଙ୍କ କାର୍ଯ୍ୟକଳାପକୁ ନିରୀକ୍ଷଣ କରି ମୋତେ କୁହ, ସେ କ'ଣ କରୁଛନ୍ତି? ସୁନା ପିଲା ଆୟୁଷ, ତୁମେ ବହୁତ ଭଲ କରୁଛ। ତାଙ୍କ ପାଇଁ ଗୋଟେ ସମସ୍ତେ ତାଳି ମାରିବା। ସୁନା ପିଲା। ଜେଜେବାପା ଏଠାରେ ଝିଅ, ବାପା ଓ ପୁଅ ମିଶି କରୁଥିବା ଚିତ୍ରକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ବା ଅନୁଧ୍ୟାନ କରି ଦେଖୁଛନ୍ତି। ତା ସହିତ ବାପା କ'ଣ କରୁଛନ୍ତି କହିବ ଆୟୁଷ? ଆୟୁଷ କହିଲେ ଥରେ, ଏବେ ସୁମନ କହିବେ। ହଁ, କୁହ ସୁମନ। ବହୁତ ସୁନ୍ଦର ଉତ୍ତର। ସମସ୍ତଙ୍କ ପାଇଁ କରତାଳି ଦେବା। ସୁନା ପିଲା। ବାପା ଏଠାରେ ଚିତ୍ର କରୁଛନ୍ତି ଓ ତାଙ୍କୁ ତାଙ୍କ ଝିଅ ଓ ପୁଅ ସାହାଯ୍ୟ କରୁଛନ୍ତି। ଏଠାରେ ଦେଖୁଥିବ, କୁନି ପିଲାଟି ବାପାଙ୍କର ପାଦରେ ଚିତ୍ର ଗୋଟେଇ ଦେଉଛି। ସେଠାରେ ମା ବସି ଏମାନଙ୍କୁ ଅନୁଧ୍ୟାନ କରୁ ଦେଖୁଛନ୍ତି। ଏଠାରେ ଦୁଇ ଭାଇ ଭଉଣୀ ମିଶି ପିଲି ଦଣ୍ଡା ଖେଳ ଖେଳୁଛନ୍ତି ଓ କୁକୁର ଓ ବିଲେଇ ତାଙ୍କ ଘରେ କ'ଣ କରୁଛି? ପୋଷା ଭାବରେ ରହିଛି। ତୁମେ ଛୋଟ ଜିନିଷ ଅନୁଧ୍ୟାନ କରିପାରୁଥିବ। ସେମାନେ ଏଠାରେ ପକ୍ଷୀମାନଙ୍କ ପାଇଁ କିଛି ପାଣି ରଖିଛନ୍ତି, ଯେଉଁଥିରେ କି ସେମାନଙ୍କ ତୃଷା ମେଣ୍ଟା ଯାଇପାରିବ ଓ ତାଙ୍କ ବାଡ଼ କାନ୍ଥରେ ବା କାନ୍ଥରେ ବହୁତ ସୁନ୍ଦର ସୁନ୍ଦର ଆଦିବାସୀ ସାନ୍ତାଳ ଲୋକମାନଙ୍କର ଚିତ୍ରକୁ ଏମାନେ ଦର୍ଶାଇଛନ୍ତି, ଯେଉଁଟାକି ଆମ ସଂସ୍କୃତିକୁ ଦର୍ଶାଉଛି। ଦେଖିପାରୁଛ ପିଲାମାନେ? ଖୁବ୍ ସୁନ୍ଦର, ବହୁତ ଭଲ ପାଠଟେ। ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା, ଦେଖିବା ଏଠାରେ କ'ଣ କ'ଣ ଅନୁଧ୍ୟାନ କରୁଛ କହିବ। କୁହ ରାନୁ, କୁହ କ'ଣ ଦେଖୁଛ? ହଁ, ସେ ଏଠାରେ ବହୁତ ସୁନ୍ଦର ସୁନ୍ଦର ଆମ୍ବ ଗଛ, ଆମ୍ବ ଗଛରେ ଆମ୍ବ ଫଳିବାର ଦେଖୁଛନ୍ତି। ବହୁତ ସୁନ୍ଦର ହେଇଛି। ତାଙ୍କର ବହୁତ ପର୍ଯ୍ୟବେକ୍ଷଣ କରିବାର ନଜରିଆ ବହୁତ ଭଲ ଅଛି। ହଁ, ଭେରି ଗୁଡ଼୍। ଏଠାରେ ଆଉ ଗୋଟେ ଜିନିଷ ଆମେ ଦେଖିପାରିବା। ଜଣେ ବାପା ସ୍କୁଟର ଗାଡ଼ିକୁ ଧୋଉଛନ୍ତି ଓ ତାଙ୍କ ପୁଅ ମଧ୍ୟ ସେଠାରେ ତାଙ୍କୁ ସାହାଯ୍ୟ କରୁଛି। ଦୂରରେ ଆମକୁ ବହୁତ ବଡ଼ ବଡ଼ ପାହାଡ଼ ବି ଦେଖାଯାଉଛି, ଘର ବି ଦେଖାଯାଉଛି। ଏଠାରେ ଗୋଟେ ଛୋଟ ଛୁଆଟି କେତେ ସଂସ୍କାରୀ ଭାବରେ ଗାଈକୁ ଘାସ ଦେଉଛି ଖାଇବା ପାଇଁ। ଏଠାରେ ବାପା ଓ ଝିଅ ମିଶି କ'ଣ କରୁଛନ୍ତି? ହଁ, କୁହ ତମେ। ଆରେ ବା, ତୁମେ ତ ବହୁତ ଭଲ ଉତ୍ତର ଦେଲ ସିପୁନ। କ'ଣ କରୁଛନ୍ତି ସେମାନେ? ଚଉରା ଗଛରେ ପାଣି ଦେଇ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଏଠାରେ ଆମେ ଦେଖିପାରିବା, ଗୋଟେ କୁନି ଝିଅ ଆଉ ଗୋଟେ କୁନି ପୁଅ ବାଟି ଖେଳୁଛନ୍ତି ଓ ତାଙ୍କୁ ସେ ବତାଇ ଦେଉଛି ଯେ ଏଇଟା ଏଠି ଖେଳିଲେ ବହୁତ ସୁବିଧାଜନକ ହେବ ବୋଲି। ଦେଖ, ଏଠାରେ କୁକୁଡ଼ା ଓ କୁକୁଡ଼ା ଛୁଆମାନଙ୍କୁ ନେଇ ତା'ର ଖାଦ୍ୟ ଅନ୍ୱେଷଣରେ ଲାଗି ପଡ଼ିଛି। ଏଠାରେ ପିଲା ମା ତେଲ ଘଷି, ମା ପିଲାଟିର ଦେହରେ ତେଲ ଘଷି ଦେଉଛି। ଅତି ସୁନ୍ଦର ନଳକୂପ ମଧ୍ୟ ଆମେ ଦେଖିପାରିଲେ। ଯାହା ଯାହା ଅନୁଧ୍ୟାନ କରୁଛ, ତାକୁ ଦେଖି କହିବ। ବହୁତ ସୁନ୍ଦର। କ'ଣ କ'ଣ ଆଉ ତୁମେ ଏକ୍ସଟ୍ରା ଦେଖୁଛ, ତାକୁ ତୁମେ କମେଣ୍ଟ ବକ୍ସରେ ଜଣାଇବ। ବହୁତ ସୁନ୍ଦର। ଆଉ ମୁଁ କାହା କାହା ନାମ ନେଲେ ତୁମେ ଖୁସି ହେବ, ସେଇଟା ମଧ୍ୟ ମୋତେ ଜଣାଇବ। ମୁଁ ପୂର୍ବରେ ଭିଡ଼ିଓରେ ଯାହା କହିଛି, ପର ଭିଡ଼ିଓରେ ମୁଁ କିଛି ନୂଆ ତଥ୍ୟ ଧରି ଆସିବି। ପାର୍ଟ 2 ପାଇଁ ଅପେକ୍ଷାରେ ରହିବେ। ଧନ୍ୟବାଦ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।